ଏସିସି ସିମେଣ୍ଟ ମିଶ୍ରଣ ହେବାର କୌଣସି ପ୍ରସ୍ତାବ ନାହିଁ, ସ୍ପଷ୍ଟୀକରଣ ରଖିଛନ୍ତି ସିଇଓ ଅଜୟ କାପୁର। ସେ କହିଛନ୍ତି ଯେ ଏହି ଦୁଇ ବ୍ରାଣ୍ଡ ସେମାନଙ୍କର ସିମେଣ୍ଟକୁ ଏସିସି ଏବଂ ଅମ୍ବୁଜା ବ୍ରାଣ୍ଡ ନାଁରେ ବିକ୍ରି କରିବେ। ଗଣମାଧ୍ୟମ ରିପୋର୍ଟ ପରେ ଆନୁଆଲ ଜେନେରାଲ ମିଟିଂରେ ଏନେଇ ସ୍ପଷ୍ଟୀକରଣ ରଖିଛି ଆଦାନୀ ଗ୍ରୁପ। କୌଣସି ପ୍ରକାରରେ ବିଘଟନ କରାଯିବନି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗୁରୁବାର ଷ୍ଟକ୍ ମାର୍କେଟରେ ଅମ୍ବୁଜା ସିମେଣ୍ଟର ସେୟାର 18% ବଢ଼ିବା ସହ 420.5 ପଇସାରେ ପହଞ୍ଚିଥିଲା। ଏହାସହ କମ୍ପାନୀର ମାର୍କେଟ କ୍ୟାପ 83,536 କୋଟିରେ ପହଞ୍ଚିଥିଲା। ସେହିପରି ଏସିସି ସିମେଣ୍ଟ ଷ୍ଟକ୍ରେ 0.01% ବୃଦ୍ଧି ସହ ଷ୍ଟକ୍ ମୂଲ୍ୟ 1800 ଟଙ୍କାରେ ପହଞ୍ଚିଛି। କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ 33,801 କୋଟି ଟଙ୍କାକୁ ବୃଦ୍ଧି ହୋଇଛି। EBITDA ମାର୍ଜିନ ଟନ୍ ପ୍ରତି 400 ରୁ 450 ଟଙ୍କା ରହିଛି। ଏହାସହ କମ୍ପାନୀ ତାର ଉତ୍ପାଦନ ଖର୍ଚ୍ଚ କମ୍ କରିବା ଉପରେ ଗୁରୁତ୍ୱ ଦେଇ ଆସୁଛି। ଆସନ୍ତା 2 ରୁ 5 ବର୍ଷରେ ଏସିସି ସିମେଣ୍ଟ ଅତିରିକ୍ତ 16 ମିଲିୟନ୍ ଟନ୍ ଉତ୍ପାଦନ କ୍ଷମତା ଯୋଗ କରିବାକୁ ଲକ୍ଷ୍ୟ ରଖିଛି, ଯାହାକି ଦେଶରେ ପ୍ରତିବର୍ଷ 7 ରୁ 8% ହାରରେ ବୃଦ୍ଧି ହେଉଥିବା ସିମେଣ୍ଟ ଆବଶ୍ୟକତାକୁ ପୂରଣ କରିବ। 2022 ମସିହାରେ ଅମ୍ବୁଜା ଏବଂ ଏସିସି ସିମେଣ୍ଟକୁ ସ୍ୱିଜରଲ୍ୟାଣ୍ଡର ହୋଲିସିମ୍ କମ୍ପାନୀଠାରୁ $10.5 ବିଲିୟନ୍ କିଣିଥିଲା ଆଦାନୀ ଗ୍ରୁପ। ଅଲ୍ଟ୍ରାଟେକ୍ ପରେ ଦେଶରେ ଦ୍ୱିତୀୟ ବୃହତ ସିମେଣ୍ଟ ଉତ୍ପାଦନକାରୀ କମ୍ପାନୀ ହେଉଛି ଅମ୍ବୁଜା ଓ ଏସିସି। ମଧ୍ୟପ୍ରଦେଶରେ ଅମିଠାରେ ଖୁବ୍ ଶୀଘ୍ର କମ୍ପାନୀର ନୂଆ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30।